ଜୟ ଜଗନ୍ନାଥ। ଆଜି 19/7/2022 ମଙ୍ଗଳବାର। ଚାଲନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ଓଡ଼ିଶା ବନ୍ଦ। ବିଜେବି କଲେଜ ଛାତ୍ରୀ ରୁଚିକାଙ୍କୁ ନ୍ୟାୟ ଦେବାରେ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି ନବନିର୍ମାଣ ଯୁବ ସଂଗଠନ। ରାଜ୍ୟରେ ପୁଣି ହଜାରେ ମୁହଁ ନେଲା କରୋନା ସଂକ୍ରମଣ। ଆଜି 945 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କେବଳ ଖୋର୍ଦ୍ଧାରୁ 371 ପଜିଟିଭ ଚିହ୍ନଟ ହୋଇଛନ୍ତି। ଦୁଃଖଦ ଘଟଣା, ଆଇଏଲ୍ଏସ୍ ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ାଙ୍କ ଦେହାନ୍ତ। ମାତ୍ର 58 ବର୍ଷ ବୟସରେ ସେ ଆଖି ବୁଜି ଯାଇଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ କରି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନୟାଗଡ଼, ବୌଦ୍ଧ, କଟକ, ମୟୂରଭଞ୍ଜ, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ବର୍ଷିବ ବର୍ଷା। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ରାଷ୍ଟ୍ରପତି ନିର୍ବାଚନରେ କଂଗ୍ରେସ ବିଧାୟକଙ୍କ କ୍ରସ୍ ଭୋଟିଂ। ମାକିମଙ୍କ କ୍ଷେତ୍ରରେ କାମ କଲାନି ନବୀନଙ୍କ ଅପିଲ। ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି, ରାଜ୍ୟରୁ 2-3 ଦିନ ଭିତରେ ସରିଯିବ କୋଭିସିଲ୍ଡ ଟିକା। ଦୁଷ୍କର୍ମୀଙ୍କ କବଳରୁ ବର୍ତ୍ତିବାକୁ ଛାତରୁ ଡେଇଁଲା ନାବାଳିକା। ହେଲେ ଇଜ୍ଜତ ବଞ୍ଚାଇବାକୁ ଯାଇ ନାବାଳିକା ଗୁରୁତର ହୋଇ ପଡ଼ିଥିବା ବେଳେ ତାଙ୍କୁ ଟାଟା ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଏହି ଘଟଣାରେ ସମ୍ପୃକ୍ତ 5 ଜଣଙ୍କୁ ଅଟକ ରଖି କଳିଙ୍ଗନଗର ପୋଲିସ ଜେରା ଆରମ୍ଭ କରିଛି। କାଉଡ଼ିଆଙ୍କ ପାଇଁ କଟକଣା, ବ୍ୟବହାର କରିପାରିବେ ନାହିଁ ପ୍ଲାଷ୍ଟିକ୍ ସାମଗ୍ରୀ। ସାଇବର ଲୁଟେରାଙ୍କ ଜାଲରେ ପଡ଼ି ଠକିଗଲେ ଇଞ୍ଜିନିୟରିଂ ଛାତ୍ର ଓ ଇଲେକ୍ଟ୍ରିକାଲ ଇଞ୍ଜିନିୟର। କେନ୍ଦ୍ରାପଡ଼ା ମାଗୁରଗୁଣ୍ଡା ପାଟଣା ମୁଣ୍ଡା ସାହିରେ ଅଭାବନୀୟ ଘଟଣା। ଚର୍ମ ରୋଗ ପାଇଁ 60 ପରିବାରଙ୍କୁ ଗାଁରୁ ବାସନ୍ଦ କରିଦିଆଯାଇଛି। ଛତିଶଗଡ଼ ସରକାରଙ୍କର ବଡ଼ ଘୋଷଣା, ଚାଷୀଙ୍କଠାରୁ କିଣା ହେବ ଗାଈ ମୂତ୍ର। ଏଣିକି ବ୍ରହ୍ମପୁରରେ ବି ମାସ୍କ ବାଧ୍ୟତାମୂଳକ। ଖସିଲା ସୁନା ଦର। 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ମୂଲ୍ୟ ପିଛା 51,950 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 49,100 ଟଙ୍କା ରହିଛି। ସରକାରଙ୍କ ବଡ଼ ନିଷ୍ପତ୍ତି, ଟ୍ରାଫିକ୍ ନିୟମ ଭାଙ୍ଗିଲେ କରିବାକୁ ପଡ଼ିବ ରକ୍ତଦାନ। ଭାରତରେ ବଢ଼ିଲା ମଙ୍କି ଫକ୍ସ ଡର। କେରଳରେ ସଂକ୍ରମିତଙ୍କ ସଂଖ୍ୟା 2କୁ ବୃଦ୍ଧି ହେଲା। ଉପରାଷ୍ଟ୍ରପତି ନିର୍ବାଚନ ରେସ୍, ଆଜି ନାମାଙ୍କନ ଭରିବେ ମାର୍ଗାରେଟ୍ ଆଲଭା। ବ୍ରିଟେନ୍ ପ୍ରଧାନମନ୍ତ୍ରୀ ଗାଦିରେ ଆହୁରି ନିକଟତର ରିଷି ସୁନକ। ତୃତୀୟ ପର୍ଯ୍ୟାୟ ଭୋଟିଂରେ ବି ବାଜି ମାରିଲେ। ପୁଣି ଏକ ନୂଆ ଭାଇରସ୍। କରୋନା ପରେ ନୂଆ ମାରାତ୍ମକ ଭାଇରସ୍ ଆଟାକ୍। କୋଭିଡ୍ 19 ପରି ଆଘାତ ହେବ ମାରବର୍ଗ। ଦେଶ ଛାଡ଼ି ପଳାଇଲେ ରାଷ୍ଟ୍ରପତି, ତାଙ୍କ ବେଡ୍ରେ ଶୋଇ ସେଲ୍ଫି ନେଲେ ଲୋକେ।